ଏନ୍ସିବିର ପ୍ରମୁଖ ଅପରେସନରେ ବିଶ୍ୱ ଡ୍ରଗ୍ କାର୍ଟେଲକୁ ପର୍ଦ୍ଦାଫାଶ। ଅମିତ ଶାହାଙ୍କ ସଫଳତାକୁ ପ୍ରଶଂସା। ଆଜିଠୁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 8 ଦିନରେ ଯିବେ ପାଞ୍ଚ ଦେଶ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭ ହେଲା ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରେ ପୂଜାର୍ଚ୍ଚନା ପରେ ପ୍ରଥମ ଦଳକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ପ୍ରବଳ ମୌସୁମୀ ପ୍ରଭାବରେ 11.3 ଖରିଫ ବୁଣାବୁଣି ବୃଦ୍ଧି, ସୂଚନା ଦେଲେ ଆଇସିଆଇସିଆଇ। ତେଲେଙ୍ଗାନା ସାଙ୍ଗାରେଡି କାରଖାନା ଅଗ୍ନିକାଣ୍ଡରେ ଚାରି ଓଡ଼ିଆ ମୃତ, ଚାରି ଗୁରୁତର ଚିକିତ୍ସାଧୀନ। ଓଡ଼ିଶା ସରକାରଙ୍କ 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଗସ୍ତ। ଖସିଲା ସୁବର୍ଣ୍ଣରେଖା ଜଳକା ନଦୀ ଜଳସ୍ତର। ଏବେ ବି ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ବାଲେଶ୍ୱରରେ 30 ପଞ୍ଚାୟତ ଜଳବନ୍ଦୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଜାରି। 3-4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରରୁ ଉଦ୍ଧାର ହେଲେ ସାତ ଶିଶୁ ଶ୍ରମିକ। 6 ବର୍ଷ ଧରି ଅଟକ ରଖିଥିଲା ଘୁଷୁରୀ ମାଲିକ, ଉଦ୍ଧାର କଲା ପୋଲିସ। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ ପ୍ରଗତି ଫାଉଣ୍ଡେସନ କେନ୍ଦୁଝର ମିଳିତ ଆନୁକୂଲ୍ୟରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିବ୍ୟାଙ୍ଗଙ୍କ ଲାଗି ଉଦ୍ଦିଷ୍ଟ ଯୋଜନାରେ ସାମିଲ ହେବାକୁ ନିବେଦନ। ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ଷଷ୍ଠୀରେ ତିନି ରଥ ନେବେ ଦକ୍ଷିଣ ମୋଡ଼।